ଘରୋଇ ଟିପ୍ସ। ପଇସା ସବୁ ଖର୍ଚ୍ଚ ହୋଇଯାଉଥିଲେ ଏକ ପିତ୍ତଳ କଳସୀରେ ପଇସା ସବୁ ପୂର୍ଣ୍ଣ କରି ସେଥିରେ ଗୋଟିଏ ଲାଲ ରଙ୍ଗର କପଡ଼ା ଗୁଡ଼ାଇ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦିଅନ୍ତୁ। ଏହା କଲେ ଖୁବ୍ ଶୀଘ୍ର ଘରକୁ ପଇସା ଆସିଥାଏ ଏବଂ ସଞ୍ଚୟ ମଧ୍ୟ ହୋଇଥାଏ। ଘରେ କେବେ ବି ଟଙ୍କା ରଖୁଥିବା ବାକ୍ସ ବା ଘଡ଼ିକୁ ଖାଲି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଦାରିଦ୍ର୍ୟତା ଆସିଥାଏ। ଘରେ ଭଙ୍ଗାଭଙ୍ଗି ବାସନ ରଖିବା ଉଚିତ ନୁହେଁ କି ଭଙ୍ଗା ବାସନରେ ଖାଇବା ଉଚିତ ନୁହେଁ। ଏହା କଲେ ମହାଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଶୋଇବା ଶେଯ କି ତକିଆ ତଳେ ଧାର୍ମିକ ବହି କି ଟଙ୍କା ପଇସା ରଖିବା ଉଚିତ ନୁହେଁ। ଆଲମିରା ଓ ଘରର ମୁଖ୍ୟ ଦ୍ୱାରରେ ଭୁଲରେ ବି ଚାବି ଝୁଲାଇବେ ନାହିଁ। ଏହା ଉଚିତ ହୋଇନଥାଏ। ମନ୍ଦିରକୁ ଯିବା ସମୟରେ ପାହାଚକୁ ମୁଣ୍ଡିଆ ମାରିବା ଏବଂ ତାପରେ ବାହନକୁ ଏବଂ ପରେ ଘଣ୍ଟି ବଜାଇ ଠାକୁରଙ୍କୁ ଜୁହାର ହେବା ଦରକାର। ଏହା ଏବଂ ବ୍ରାହ୍ମଣ ନନା ପୂଜା କରିସାରିବା ପରେ ଦକ୍ଷିଣା ଦେବା ଉଚିତ, ନହେଲେ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ଅରୁଆ ଭାତ ଫୁଟାଇବା ସମୟରେ ସେଥିରେ କିଛି ଲେମ୍ବୁ ରସ ମିଶାଇ ଦେଲେ ଭାତ ସଫା ଓ ଗୋଟା ଗୋଟା ହୋଇଥାଏ। ରାତିରେ ଦହି, ପିତା ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଘରେ ପକୁଡ଼ି ବନାଇବା ସମୟରେ ସେଥିରେ କିଛି ଚାଉଳ ଗୁଣ୍ଡ ମିଶାଇ ଦେଲେ ପକୁଡ଼ି ନରମ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ଲାଗିଥାଏ। ପୁରୀ ବେଲିବା ସମୟରେ ଅଟାକୁ ଚକଟି 10 ମିନିଟ୍ ଫ୍ରିଜରେ ରଖିଦେଲେ ପୁରୀ ଭଲ ଭାବରେ ଫୁଲିଥାଏ। ଯଦି ମସଲା ତରକାରୀ ବନାଉଛନ୍ତି ସେଥିରେ ଅଧିକା ତେଲ ହୋଇଯାଇଥାଏ, ତେବେ ତରକାରୀକୁ ଫ୍ରିଜରେ ରଖିଦିଅନ୍ତୁ। କିଛି ସମୟରେ ଦେଖିବେ ସେଥିରୁ ତେଲ ବାହାରି ପଡ଼ିଥିବ, ତାହାକୁ ଫିଙ୍ଗିଦେବେ ଏବଂ ତରକାରୀକୁ ଗରମ କରି ପୁନର୍ବାର ଖାଇନେବେ। ସପ୍ତାହରେ ଥରେ ଚାଉଳ ଧୋଇବା ପାଣିରେ କେଶ ଧୋଇଲେ କେଶରେ ସାଇନିଂ ଆସିଥାଏ। ଚୁଟି ଶୀଘ୍ର ନ ପାଚିବା ପାଇଁ ଚୁଟିରେ ରାଶି ତେଲ କିମ୍ବା ନଡ଼ିଆ ତେଲ ଲଗାଇବା ଉଚିତ। ଏକାଥରକେ ପେଟ ପୂରା ଖାଆନ୍ତୁ ନାହିଁ। ଖାଇବାର 15 ମିନିଟ୍ ପରେ ପାଣି ପିଇବା ଉଚିତ। ଭାତକୁ ପ୍ରେସର କୁକରରେ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ସବୁବେଳେ ବସିକି ପାଣି ପିଇବାକୁ ଚେଷ୍ଟା କରନ୍ତୁ ଏବଂ ପାଣିକୁ ଫୁଟାଇ ଥଣ୍ଡା କରି ପିଅନ୍ତୁ। ଏହା କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।